सरकारको गाउँको काम माको सम्मान वास्तव चित्र सम्पूर्ण अलगा गिरलीमाल गाउँको नाही कोनोसी सुविधा देखन्तु ए दृश्यको ए दृश्य हेउछि कलाहांडी जिल्ला कोकसरा ब्लक आमपाणी पंचायतर गिरलीमाल गाउँको जीवाकु रास्ता सरकारको तरफरु गाउँको रास्ता नथिबारु जंगल मध्यरे पथरे आबडा खाबडा थिबा रास्ताटी जाउछि गिरलीमाल गाउँको ए रास्ताको देखिले सहजे अनुमेय हेउछि जे किभळि गिरलीमाल ग्रामर लोक राशन पाइ ग्रामको जीवा आसिबा करुथिबे कोनोसी डाक्टरखाना पाइ जरूरी परिस्थितिरे प्रसूति मामानको किभळि नेबा आनिबा करुथिबे करेन्ट भी असुविधा अच्छी रास्ता असुविधा अच्छी आरी पानी भी असुविधा अच्छी लगे जीवा भी असुविधा एक आज्ञा चली चली जाकर छः सात किलोमीटर जाकर गाड़ी बगिकर जीवाक लगे जाकर ना कि से विडा को कहले ना कि से करदेवी बोलते जे करना झरणा पा आणिकी खाऊ से मतलब आसवापाई गाड़ी बहुत कमन भितर बाहर आणचु ଏଥିପାଇଁ ଆମେ କହୁଛୁ ଯେ ସରକାର ଟିକେ ଜଗାଇଲେ ବଢ଼ିଆ ହେଇଥାନ୍ତା ବୋଲୁଛୁ ଆମେ ନଳଚୁଅ ଗୋଟେ ବଢ଼ିଆ ହେଇଥାନ୍ତା ବୋଲୁଛୁ ଆଜ୍ଞା ଏଠି ବାର୍ଲିରୁ ନେବା ପାଇଁ ମଧ୍ୟ ପେସେଣ୍ଟରୁ ନେବା ପାଇଁ ବହୁତ ଅସୁବିଧା ବହି କରି ନେଉଛୁ ଛୁଆଟାମାନଙ୍କୁ ବହି କରି ନେଉଛୁ ବାର୍ଲିରୁ ଆମ୍ବୁଲାନ୍ସ ଡାକୁଛୁ ଆଜ୍ଞା MLA ମନ୍ତ୍ରୀମାନେ କହୁଛନ୍ତି ସରପଞ୍ଚ ସମିତି ମାନେ ରାସ୍ତା କରିଦେବୁ ବୋଲୁଛନ୍ତି ଆଜ୍ଞା କତାରେଖା କରୁଛନ୍ତି ଆଜ୍ଞା କାମ କିଛି ନାହିଁ 2021 ମସିହାରେ ଗୋଟେ ରୋଡ୍ କରିଦେବୁ ବୋଲିକରି ସରକାର ଆସିକି ସେଇଟା ଆରମ୍ଭ କରିଥିଲେ ସେଇଟା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ ସେ ପଇସା କ'ଣ କଲେ ଖାଇଲେ ନା କ'ଣ କଲେ କିଛି ଜଣାପଡ଼ିଲା ନାହିଁ ଏବେ ପର୍ଯ୍ୟନ୍ତ ଆମେ ଅପକ୍ରିୟାରେ ଅଛୁ ଯାଇ ଆମେ ବିଡ଼ିଓ ପାଖରେ ଯାଇ ମିଶିଲେ ମଧ୍ୟ ସେ ବିଡ଼ିଓ କହୁଛନ୍ତି ପୁନର୍ବାର ଆରମ୍ଭ ହେବ ସେଇଟା ଆଉ ଥରେ ଚାଲିବ ବୋଲିକରି କହୁଛନ୍ତି ତଥାପି ଆଜି ପର୍ଯ୍ୟନ୍ତ ସେମାନେ ସେ ଧ୍ୟାନ ଦେଉନାହାନ୍ତି ଗିରଲିମାଲ ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ହୋଇଥିବା ବେଳେ ଗ୍ରାମରେ ଆଜି ପର୍ଯ୍ୟନ୍ତ ନଳକୂପଟିଏ ମଧ୍ୟ ହୋଇନାହିଁ ଫଳରେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ ଜଙ୍ଗଲରେ ଥିବା ଝରଣା ପାଣିରୁ ଜଳ ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରି ଅନେକ ସମୟରେ ମହାମାରୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ତେବେ ଗିରଲିମାଲ ଗ୍ରାମରେ ଥିବା ମୌଳିକ ଅସୁବିଧା ସମ୍ପର୍କରେ ଆମେ ଗତବର୍ଷ ଖବର ପ୍ରସାରଣ ସମୟରେ ସ୍ଥାନୀୟ ବିଧାୟକ ମୌସୁମୀ ପାଙ୍କ ପ୍ରତିକ୍ରିୟା ନେଇଥିଲୁ ସେ ସମୟରେ ସେ କହିଥିଲେ ସମସ୍ତ ସୁବିଧା ସେ ନିଜେ ଗିରଲିମାଲ ଗାଁକୁ ଯାଇ କରିବେ ତେବେ ବର୍ଷେ ପରେ ପୁଣି ତାଙ୍କ ପ୍ରତିକ୍ରିୟା ନେଇଥିଲୁ କିନ୍ତୁ ଚିରାଚରିତ ଢଙ୍ଗରେ ସେ ସମାନ ଉତ୍ତର ରଖିଛନ୍ତି ପାଣି ପାଇଁ ତ ବହୁତ କଷ୍ଟ କରୁଛୁ ମା ଭଉଣୀମାନେ ବି ବହୁତ କଷ୍ଟ କରି ଯାଉଛନ୍ତି ଆଉ ପାଣିର ସୁବିଧା ପାଇଁ ପଞ୍ଚାୟତକୁ ଗଲେ ବି ବ୍ଲକ ଅଫିସର ଅଫିସକୁ ଗଲେ ବି ସେମାନେ କରିଦେବୁ କହୁଛନ୍ତି ମାତ୍ର କରିଦେଉ ନାହାନ୍ତି ଆଉ କେତେ ଥର ଏମିତି ବାରମ୍ବାର କହିଛୁ ମାତ୍ର ହଁ ହେବ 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 ବୋଲିକରି କହୁଛନ୍ତି ମାତ୍ର କରିଦେଉ ନାହାନ୍ତି କତାରେ କହୁଛନ୍ତି ମାତ୍ର କାମ ନାହିଁ ତଳେ ଗାଟି ଓଲିକରି ଆଣିବା ପାଇଁ ପଡ଼ୁଛି ଆଜ୍ଞା ପାଣି ଗୋଟେ 3 କିଲୋମିଟର ହେଉଛି ଆଜ୍ଞା ନେତା ମନ୍ତ୍ରୀ ପାଖରେ ଯାଉଛୁ ବିଡ଼ିଓ ଆରୁ ସରପଞ୍ଚ ପାଖରେ ଯାଉଛୁ ଆଜ୍ଞା ଆଉ ଯାଉଥିଲେ ନାହିଁ କି ଆଜ୍ଞା ହେଇଯିବ ରାସ୍ତା ହେବ ପାଣି ଆସିବ ବୋଲି କହୁଛନ୍ତି ଆଜ୍ଞା ଆସୁନାହାନ୍ତି ଆଜ୍ଞା ଆମକୁ ତ ଭୋଟ ଦିଅ ଏମିତି ଦିଅ ତୁମକୁ ରାସ୍ତା ମିଳିବ ଆଉ ତ ପାଣି ପାଇଁ ବହୁତ ଅସୁବିଧା ଅଛି ତ ଆମେ କରିଦେବୁ ଏମିତି କରିଦେବୁ ବୋଲି କହୁଛନ୍ତି ଆଜ୍ଞା ସେଟା ବେକାର କଥାରେ ମଧ୍ୟ କହୁଛନ୍ତି ଆଜ୍ଞା କରିଦେଉ ନାହାନ୍ତି ନା ମୁଁ ସେ ବିଷୟରେ ବିଡ଼ିଓ ସାଙ୍ଗେ ବି ଆଲୋଚନା କରିଛେ ଆଉ ଅତି ଶୀଘ୍ର ତାର ବ୍ୟବସ୍ଥା କରାଯିବ ଜଣେ ବିଧାୟକଙ୍କ ବର୍ଷେ ପରେ ମଧ୍ୟ ସେ ସମ୍ମାନ ଉତ୍ତର ଦେବା ସରକାରଙ୍କ ବିକାଶର ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତେବେ ଯଦି ସରକାରଙ୍କ ତରଫରୁ ଗିରଲିମାଲ ପ୍ରତି ଧ୍ୟାନ ଦିଆଯାଇ ସମସ୍ତ ମୌଳିକ ସୁବିଧା ବ୍ୟବସ୍ଥା କରା ନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଗିରଲିମାଲବାସୀ ଚେତାବନୀ ଦେଇଛନ୍ତି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲଜନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍